ଗୋଟିଏ ଗାଁରେ ଜଣେ ପୁଅ ପିଲାଟେ ରହୁଥିଲା। ସେ ପିଲାଟା ପାଠ ବହୁତ ଭଲ ପଢ଼ୁଥିଲା, ହେଲେ ସିଏ ପାଠପଢ଼ାରେ ଅଧିକ ସମୟ ଦେଇପାରୁନଥିଲା, କାରଣ ସେ ନିଜ ଘରକୁ ଚଳାଇବା ପାଇଁ କ୍ଷେତରେ କାମ କରୁଥିଲା। ସନ୍ଧ୍ୟା ହେଲେ ଘରକୁ ଆସି ବାସ୍ କିଛି ସମୟ ପାଠ ପଢ଼ି ନେଉଥିଲା। ଆଉ କିଛି ମାସ ପରେ ଯୁକ୍ତ ଦୁଇର ପରୀକ୍ଷା ଥିଲା। କଲେଜରେ ଯେତେ ବି ପିଲା ଥିଲେ, ସମସ୍ତେ ଜାଣିଥିଲେ କି ସେଇ ପିଲାଟା ଶ୍ରେଣୀର ସବୁଠୁ ଅଧିକ ନମ୍ବର ରଖିବ ବୋଲି। ହେଲେ ଏହାରି ଭିତରେ କିଛି ଦିନ ପରେ ପରୀକ୍ଷା ହୋଇଛି ଆଉ ପରୀକ୍ଷାର ଫଳ ମଧ୍ୟ ବାହାରିଛି। ସେ ପିଲାଟା ଗୋଟିଏ ବିଷୟରେ ଫେଲ୍ ହେଇଯାଇଥିଲା। ତା'ର ଫେଲ୍ର ଫଳ ଶୁଣି କଲେଜର ପିଲାଠାରୁ ଆରମ୍ଭ କରି ଗାଁର ସମସ୍ତ ବ୍ୟକ୍ତି ତାକୁ ଥଟ୍ଟା, ପରିହାସ, ଅପମାନ ଓ ବହୁତ ଗାଳି ମଧ୍ୟ କରୁଥିଲେ। ଘରୁ ବାହାରିଲା ମାତ୍ରକେ ସମସ୍ତେ ଲୋକ ତା'ର ମଜାକ ଉଡ଼ାଉଥିଲେ। ଦିନେ ସେ ଏକ ସନ୍ଥକୁ ଭେଟିଲା ଓ ଏସବୁ ବିଷୟରେ କହିଲା। ସନ୍ଥ ଜଣକ ଉପଦେଶ ମାଧ୍ୟମରେ କହିଲେ, ତୁ ଯେତେବେଳେ କାଲି ଘରୁ ବାହାରିକି ଯିବୁ, ଗୋଟେ ପାତ୍ରରେ କ୍ଷୀର ଭରିଦେବୁ ଆଉ ସେଇ ପାତ୍ରକୁ ତୁ ସାଙ୍ଗରେ ନେଇକି ଯିବୁ। ଆଉ ଏତିକି ଧ୍ୟାନ ଦେବୁ, ସେ ପାତ୍ରରୁ ଗୋଟେ ବି ବୁନ୍ଦା କ୍ଷୀର ଯେମିତି ତଳେ ନ ପଡ଼ୁ। ତ ସେମିତି ହିଁ ହେଲା। ସକାଳେ ସେ ଯେତେବେଳେ ଯାଇଛି, କ୍ଷୀର ପୁରା ପାତ୍ରକୁ ନେଇକି ଯାଇଛି, ସେ ଯେତେବେଳେ ଘରକୁ ଫେରିଛି, ତାକୁ ବହୁତ ଶାନ୍ତି ଅନୁଭୂତ ହେଇଛି। ତାକୁ ଏମିତି ଲାଗିଛି କି ଯେମିତି କେହି ବି ଗାଳି କରିନାହାନ୍ତି। ହେଲେ ବାସ୍ତବରେ ଗାଳି ତ କରୁଥିଲେ ଲୋକେ, ହେଲେ ପିଲାଟିର ଧ୍ୟାନ କେବଳ କ୍ଷୀର ଲୋଟା ଉପରେ ଥିଲା। ସେଥିପାଇଁ ତାକୁ ଏମିତି ଲାଗିଛି କି ଆଜି ମୋତେ କେହି ଗାଳି ହିଁ କରିନାହାନ୍ତି। ହଁ ବନ୍ଧୁମାନେ, ଯଦି ଆପଣଙ୍କର କେହି ମଜାକ ଉଡ଼ାଉଥାଏ, ତେବେ ପୁରା ଧ୍ୟାନ କେବଳ ନିଜର କର୍ମ ଉପରେ ରଖ। ଆଉ ତାପରେ ଦେଖିବ, କିଛି ଦିନ ପରେ ଯେଉଁ ଲୋକ ଆପଣଙ୍କର ମଜାକ ଉଡ଼ାଉଥିବ, ସେଇ ଲୋକ ପୁଣି ପ୍ରଶଂସା କରିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଥାଏ, ଆଗକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଥିବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you for watching.